हेलो गाइस, तो जो आप गुड मॉर्निंग अपना आने के लिए आज बंदी मुआवे भातो खांचो तरकारी आम्बो गिर खाऊची दिल खाऊची अबे हमें स्कूल हो जुबो मम्मी अबे टिफिन कर रही भातो चारू खांचो तरकारी चा ଭେଣ୍ଡି କାହିଁକିନା ରସୁଣ ଅଦା ଟିକେ ବାଟିକି ଥୋଇଦେଲେ କେତେବେଳେ ଧାଇଁକିନା କରିଦେଲେ ତରକାରୀ ଟିକେ ହେଉଛି ଆଉ ନଥିବ ବୋଲି ବାଟିକିରି ପଛେ ବାଟିଲା ବେଳକୁ ହେବନି ସେ ପିଲାମାନେ ସକାଳୁ ସ୍କୁଲ ଯିବ ଯାଇ ହେଲାନି ଯାଇ ହେଲେ ନଥିଲା ଫୁଲ ହେଲେ ଧରିକି ଆସିନି କାହିଁକିନା ପୂଜା କରିବା ପାଇଁ ତାଙ୍କେ ସକାଳୁ ଉଠିକି ଯାଉନାହାନ୍ତି ଫୁଲ ଆଣିବା ପାଇଁ ସେଥିପାଇଁ ଏବେ ଯାଇଥିଲି ତ ଫୁଲ ଧରିକି ହେଲେ ପଳେଇ ଆସିଲି ତୁଳସୀ ପକେଇକି ରଖିଦେବି ଫୁଲ ପୂଜା କରିବା ପାଇଁ ଦାଣ୍ଡରେ ତ କାମ ଚାଲିଛି ଗହମ ଧୋଇକି ରଖିଦେଇଥିଲି
କଳାହାଣ୍ଡି ଆମେ ଏବେ ଆସିଲାଣି, ଏବେ ତ ଖିଆଟା ସରିଲା, ଦୁଇଟା ଅଧେଇଲାଣି, କାମ ଚାଲିଛି, ବେସନ ଗୋଳେଇକି ରଖିଥିଲି, ଯୋଉ ଆଗରୁ ଦେଖେଇଥିଲି, ପିଆଜ କଞ୍ଚାମଚ ଏଥିରେ ପକେଇ ଏଠି ତେଲ ତାତିଲାଣି, କଞ୍ଚାମଚ ପଛ ପକେଇ କାହିଁକିନା ପିଲାମାନେ ଏବେ କାହିଁକିନା ପୁଅ ମରିଚ ବାଜିଲେ ଖାଇବେନି ହେଲେ କହିବ ତେଲ ତାତିଲେ ଗୋଟେ ହାତ ମୋବାଇଲ ଧରିଛି ତ ବର୍ଷା ହଉଛି, ସେଥିପାଇଁ ବକୁଳି ଟିକେ କରିଦଉଛି। ଏଠି ଆଗ ପୁଅ ପାଇଁ କାଢି ଝାରି, ତାପରେ କଞ୍ଚାମରିଚ ପକେଇବି। ଏଇଟା କାଢ଼ିଦେଲି ପୁଅ ପାଇଁ ପକୁଡ଼ି, ଏବେ କଞ୍ଚାମରିଚ ଆଣି ପକେଇ ଦେଇଛି। ପୁଅ ଜାଳ ଦେଇଦେଇଛି କାହିଁକିନା ପୋଡ଼ିଯିବ କୁଆଡ଼େ, ଧୀରେ ଜାଳରେ ପକୁଡ଼ି ହବ। ଏବେ ଖାଉଛି ପାଖୁଡ଼ି ଖାଇକିରି, ଏବେ ବସିକି ପଣସ ଥାଳିଆ ଧରିକି ହଉଛି। ମଞ୍ଜି ଏକ କାଢ଼ନି ବସିକିରି ପାଟି ଭିତରେ ପୁରେଇ ଏମିତି କରି କାଢ଼ନୁ ମଞ୍ଜି ଏକ ଖାଉଛ ପକୁଡ଼ି ଖାଇଲୁ ଆଇଲା ଆଇଲ ସେ।